ଆଚ୍ଛା ଦିଦି, ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଆସିଲା ପରେ କ'ଣ କ'ଣ ସବୁ ହେଇଛି, କ'ଣ କରିଛି? ଦିନଠୁ, ଯେଉଁ ଦିନଠୁ ବିଜେପି ସରକାର ଶାସନ ଗାଦିରେ ଆସିଛି, ମହିଳା ମାନେ କେହି ବି ସୁରକ୍ଷା ନାହାନ୍ତି। ଦିଦି, ତମ ମନକୁ ଥରେ ପଚାରି ଦେଖିଲ, ତମେ ସୁରକ୍ଷିତ ନାହ? ମୋତେ ତ କାହିଁ ଲାଗୁନି ଅସୁରକ୍ଷିତ ଅଛନ୍ତି ନାରୀମାନେ। ଯଦି ଗୋଟେ ଝିଅ ପାଞ୍ଚ ଜଣ ପୁଅଙ୍କୁ କହିଦେଉଛି ଏମାନେ ଦୋଷୀ ବା ଇଏ ମୋ ସହିତ ମିସବିହେଭ୍ କରିଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି। କେହି ସେ ପୁଅଙ୍କୁ କଥା ବିଶ୍ୱାସ କରୁନାହାନ୍ତି। ସମସ୍ତେ ବିଶ୍ୱାସ କରୁଛନ୍ତି ସେ ଝିଅକୁ ଯେ ନା, ଇଏ ଝିଅ କହୁଛି ମାନେ ଇଏ ସେ ଯାକ ଦୋଷୀ। ୟାଠୁ ଆଉ ବଡ଼ ପ୍ରମାଣ କ'ଣ? ନାରୀମାନଙ୍କ ପ୍ରତି ଅସୁରକ୍ଷିତ ଅଛନ୍ତି ନାରୀ। ଝିଅ ମାନେ ରେପ୍ ହଉଛନ୍ତି। 10 ବର୍ଷର ଝିଅ ସ୍କୁଲରେ ଯାଇକି ପ୍ରସବ କରୁଛି। ଏଇଟା କଣ ସରକାର ଗଢୁଛନ୍ତି? ତମେ ଯୋଉ କଥା କହୁଛ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଯାଇ କ'ଣ ସେଠି ଏକେ ପର୍ଯ୍ୟନ୍ତ ଧରି ସ୍କୁଲ ଭିତରେ ଜଗିକି ବସିବ? କିଏ କୋଉଠି କ'ଣ କଲା, କୋଉଠି କାହାର କ'ଣ ହେଲା, ଯାଇକି ବିଜେପି ଗଭର୍ଣ୍ଣମେଣ୍ଟ ଜଗିକି ବସିବ? ଭଲ କଥା ଆଉ। ମାନଙ୍କୁ ସୁରକ୍ଷା ଦବାର ଯଦି ଶିଖୁଛ, ତାହେଲେ କଂଗ୍ରେସଠୁ ଶିଖ। ତମ ବିଜେପି ଶାସନରେ ନାରୀ ମାନେ ସୁରକ୍ଷା ନାହିଁ। ଆ ତାହେଲେ ତମର ଏଇଟା ନାରୀମାନଙ୍କ ପ୍ରତି ଆନ୍ଦୋଳନ ନୁହଁ, ଏଟା ଦଳୀୟ ପାଇଁ ଆନ୍ଦୋଳନ କରୁଛ, ଜାତି ଦଳ ପାଇଁ, କଂଗ୍ରେସ ବିଜେପି। ଓହୋ, ତମେ ସେ ବୁଝିଲା, ସେ କଥା କହୁନ। ଆଉ ଛାଡ଼ ଛାଡ଼, ତମେ ଯାଅ ଯାଅ, ତମେ ଗିଅ।